ଜମିବାଡ଼ି ବିବାଦକୁ ନେଇ ହଣାକଟା ଯୁବକ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସନ୍ତରାବନ୍ଧ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀଙ୍କ ଟାଙ୍ଗିଆ ଚୋଟରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଏ ଗୁରୁତର ଯୁବକ ଜଣକ ହେଲେ ସନ୍ତରାବନ୍ଧ ଗାଁର ମୁକେଶ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସନ୍ତରାବନ୍ଧ ଗ୍ରାମର ମୁକେଶ ନାୟକ ଓ ତାଙ୍କ ପଡ଼ୋଶୀ କଷ୍ଟୁ ବେହେରାଙ୍କ ପରିବାର ଭିତରେ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ରବିବାର ରାତି 8ଟା ବେଳେ କଷ୍ଟୁ ବେହେରା ଓ ତାଙ୍କ ପୁଅ ଜମିବାଡ଼ି ବିବାଦକୁ ନେଇ ଝଗଡ଼ା ହୋଇଥିଲେ। ଏହାକୁ ନେଇ କଷ୍ଟୁ ଓ ତାଙ୍କ ପୁଅ ରାଗିଯାଇ ଏକ ଟାଙ୍ଗିଆରେ ମୁକେଶଙ୍କୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ବାଜି ମୁକେଶଙ୍କର ହାତ ଓ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଏହା ଦେଖି ସ୍ଥାନୀୟ ଲୋକମାନେ କଷ୍ଟୁକୁ ଅଟକ ରଖି ପୋଲିସକୁ ଖବର ଦେବା ସହିତ ଗୁରୁତର ଅବସ୍ଥାରେ ମୁକେଶକୁ ପରିବାର ଲୋକେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଛନ୍ତି। ଛେଣ୍ଡିପଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଷ୍ଟୁଙ୍କୁ ଓ ତାଙ୍କ ପୁଅକୁ ଅଟକ ରଖି ଘଟଣାର ଛାନଭିନ୍ ଚଳାଇଛି।